ବିଶ୍ୱାସର ମୂଳଦୁଆ ଉପରେ ଠିଆ ଖଣ୍ଡଗିରି ପୀଠ। ଏହାର ଇତିହାସ କାହିଁକି ଏତେ କାଳରୁ? କଳିଙ୍ଗ ସମ୍ରାଟ ଐର ଖାରବେଳଙ୍କ ବୀରତ୍ୱ ଓ କଳା ପ୍ରେମର ଗାଥା ହେଉଛି ଖଣ୍ଡଗିରି। ଜୈନ ସମ୍ରାଟଙ୍କର ସ୍ମୃତି ସବୁକୁ ସାଇତି ରଖିଛି ବୁକୁରେ। ପ୍ରାୟ 40 ଗୁମ୍ଫା ସମେତ ସେଠାରେ ରହିଛି ପୁରାତନ ଶିଳାଲିପି, ପଥର ଖୋଦେଇ କୀର୍ତ୍ତିରାଜେ। ତତ୍କାଳୀନ ଓଡ଼ିଆ ଶିଳ୍ପୀର ନିହଣ ମୁନ ପ୍ରସ୍ତରରେ ଭରିଥିବା ପ୍ରାଣ ଆଜି ବି ସେଠି ତିଷ୍ଠି ରହିଛି ଓ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ପୁରାଣ କୁହେ କୃଷ୍ଣ ଭଗବାନଙ୍କ ପୁତ୍ର ସାମ୍ବ ମହୋଦଧି ତଟସ୍ଥ ଚନ୍ଦ୍ରଭାଗାରେ ତପ ସାଧନ କରି ସାପ ମୁକ୍ତି ହେବା ପରେ ବି ଖଣ୍ଡଗିରିକୁ ଆସି ସୂର୍ଯ୍ୟ ଆରାଧନା କରିଥିଲେ। ସେହିଭଳି ପର୍ଶୁରାମ ମଧ୍ୟ ଏଠାରେ ଯୋଗ ସାଧନ କରିଥିଲେ ବୋଲି ପୁରାଣରେ କୁହାଯାଇଛି। ଏହାପରେ ଏହି ପାହାଡ଼ରେ ଜୈନ ମୁନିମାନଙ୍କୁ ଆକୃଷ୍ଟ କରିଥିଲା। ଆଜି ପାହାଡ଼ ଶୀର୍ଷରେ ରହିଛି ଭାରତର ଅନ୍ୟତମ ସୁପ୍ରସିଦ୍ଧ ଜୈନପୀଠ ଓ ପାଦଦେଶରେ ରହିଛନ୍ତି ମା ବାରପୂଜା। ତାଙ୍କୁ ପ୍ରତ୍ୟକ୍ଷ ଠାକୁରାଣୀ ବୋଲି କୁହାଯାଏ। ମା ଦୁର୍ଗା ଅଛନ୍ତି, ଆଉ ମା କାଳୀ ଅଛନ୍ତି, ବିଷ୍ଣୁ ଶକ୍ତି ଏବଂ ଶିବ ଶକ୍ତି, ତାଙ୍କର ବାର ବାର ହାତ ଅଛି। ବାର ହାତ ଭାରତ ବର୍ଷରେ କୌଣସି ଜାଗାରେ ନାହିଁ। ମାଆଙ୍କର 10 ଠାରୁ 2 ପର୍ଯ୍ୟନ୍ତ ମାଆଙ୍କର ହାତ ରହିଥାଏ। ତେଣୁ ଏଠି 2 ଶକ୍ତି ଏକସାଥ ପୂଜା ହୁଏ। 2 ଶକ୍ତି ଆଉ ଭାରତ ବର୍ଷରେ କୌଣସି ଜାଗାରେ ପୂଜା ହୁଏନି। ତେଣୁ 2 ଶକ୍ତି 2 ପାଖରେ ରହିଲେ ମାଆଙ୍କ ଉପରେ ବ୍ରହ୍ମଶକ୍ତି ରହିଛନ୍ତି, ଉପରେ ଶିବ ଅଛନ୍ତି, ତଳେ ମାଆ ଅଛନ୍ତି, ବ୍ରହ୍ମଶକ୍ତି ଏକତ୍ରିତ। ପ୍ରତ୍ୟେକ ସମ୍ପ୍ରଦାୟ ସାଧୁସନ୍ଥମାନେ ବସି ମଝିରେ ତପସ୍ୟା କଲେ 2 ଶକ୍ତି ଗୋଟାଏ ପାୱାର ବାହାରେ, ଯେଉଁ ପାୱାର ଜନସମାଜରେ ସମସ୍ତ ସାଧୁସନ୍ଥମାନେ ଜଲ୍ଦି ସିଦ୍ଧିପ୍ରାପ୍ତ କରନ୍ତି ଯୋଗ। ତେଣୁ ଏଇଟା ଯୋଗପୀଠ, ସାଧନା ପୀଠ ମାଆଙ୍କର। ଏଇଟା ଆମର ପୌରାଣିକ ମତରେ ପର୍ଶୁରାମ ଏଠି ତପସ୍ୟା କଲେ, ଶାମ୍ବ ଏଠି ଆସିଥିଲେ, ତାଙ୍କର ଯେତେବେଳେ ରୋଗଗ୍ରସ୍ତ ହୋଇଥିଲେ ସେତେବେଳେ ଏଠି ଗୋଟେ କୁଣ୍ଡ ଅଛି, ସେ କୁଣ୍ଡଟା ହେଉଛି ଶ୍ୟାମକୁଣ୍ଡ ନାଁ କରାଯାଇଛି। ସେଇ କୁଣ୍ଡରେ ସେ ଗାଧୋଇବାରୁ ତାଙ୍କର ଶରୀର ଭଲ ହୋଇଥିଲା, ତେଣୁ ସେଇଟା ଶ୍ୟାମକୁଣ୍ଡ ବୋଲି ନାଁ ଅଛି। ଛୋଟିଆ ଛୁଆଟେ ହେଇଥିଲି, ବର୍ଷା ହେଲେ ପଳେଇ ଆସେ ଗୁମ୍ଫାରେ ବସେ, ସେ ତାଙ୍କ ନାଁ ହେଉଛି ପଦ୍ମାବତୀ ଚକ୍ରେଶ୍ୱରୀ ତଳ ଠାକୁରାଣୀ, ଯାହାକୁ ଆମେ ବାରପୂଜା ଦୁର୍ଗା ଆଉ କାଳୀ କହୁଛେ। ଓଡ଼ିଆରେ ଆମେ ଦୁର୍ଗା କାଳୀ କହୁଛେ, ଜୈନବାଲା ତାକୁ ପଦ୍ମାବତୀ ଚକ୍ରେଶ୍ୱରୀ କହୁଛନ୍ତି। ଖଣ୍ଡଗିରି ପାହାଡ଼ ଉପରକୁ ପ୍ରତିଦିନ ଶହ ଶହ ପର୍ଯ୍ୟଟକ ବୁଲିବାକୁ ଆସୁଛନ୍ତି, ଏହି ପାହାଡ଼ର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ମା ବାରଭୁଜାଙ୍କ ସାନ୍ନିଧ୍ୟ ଲାଭ କରିବା ସହିତ ଜୈନମାନେ ଜୈନ ମନ୍ଦିର ଯାଇ ବୁଲୁଛନ୍ତି, କିନ୍ତୁ ଏହାର ଆଖପାଖ ଅଞ୍ଚଳ ଅପରିଷ୍କାର ଥିବାରୁ ନାକ ଟେକୁଛନ୍ତି ପର୍ଯ୍ୟଟକ। ଏହା ସହିତ ଅସାମାଜିକ ବ୍ୟକ୍ତିମାନେ ମାଦକ ଦ୍ରବ୍ୟ ଖାଉଛନ୍ତି, ଯାହା ପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବା ଆବଶ୍ୟକ। ମନ୍ଦିର ଆମେ ଭ୍ରମଣ କଲୁ, ଦର୍ଶନ ପାଇଲୁ ଠାକୁରଙ୍କର, ଆଉ ଏଇପଟେ ମାଆଙ୍କ ମନ୍ଦିର ବି ଗଲୁ, ଭଲ ଲାଗିଲା। ଆଉ ଖାଲି ଏତିକି କହିବା ପାଇଁ ଚାହିଁବି, ଟିକେ ସଫା ସୁତୁରାର ଧ୍ୟାନ ଦେବା କଥା, ଏଇ ପଛଆଡ଼େ ବି ଟିକେ ମଳିଫଳି ଅଛି, ଭଲ ଲାଗେନି। ତ ସେଇ ସରକାରକୁ ଟିକେ ମାନେ ଆ ପକ୍ଷରେ ଟିକେ ଧ୍ୟାନ ଦେବା କଥା। ଆଉ କହିବା ପାଇଁ ଚାହୁଁଥିଲି କି ମନ୍ଦିର ପରିସରରେ ଲୋକମାନେ ଆସିକରି ସିଗରେଟ୍ ଆଉ ଏଇସବୁ ମଦପାନ ବି କରୁଛନ୍ତି, ଯେଉଁଟାକି ଏଇଟା ଜୈନ ମନ୍ଦିର, ତ ଆମେ ଜମା ବି ଏସବୁକୁ ଆମେ ଚାହୁଁନୁ କି ଏଠି ହଉ। ତ ସେଇ ଜିନିଷ ବି ଟିକେ ଦେଖିବେ। ହଁ, ସିଡ଼ିରେ ଆଟଲିଷ୍ଟ ରେଲିଂ ଟିକେ ହେବା କଥା, କ'ଣ ପାଇଁ କି ବୃଦ୍ଧ ଲୋକମାନେ ବି ଆସନ୍ତି ଏଇଠି, ତ ତାଙ୍କ ପାଇଁ ବି ଟିକେ ଭାବିବା କଥା। ମଠକୁ ବରାବର ଆସେ, ଭଲ ଲାଗୁଛି, ଆଉ ଟିକେ ଭଲ ମାନେ ଉଜ୍ଜଳ କାମନା ହଉ। ମାଆଙ୍କର ବହୁତ ଆତ୍ମୀୟ ରହିଛି, ମାଆଙ୍କର ଦର୍ଶନ କଲେ ସବୁ ଦୁଃଖ ଦୂର ହୁଏ, ମନସ୍କାମନା ପୂର୍ଣ୍ଣ ହୁଏ, ମାଆ ସଦା ସର୍ବଦା ଲୋକଙ୍କ ପ୍ରତି ଜାଗୃତି। ଭାରତୀୟ ଇତିହାସର ମୁକ ସାକ୍ଷୀ ଏହି ପ୍ରାଚୀନ ଖଣ୍ଡଗିରି ପାହାଡ଼ର ରକ୍ଷଣାବେକ୍ଷଣ କରାଯିବା ନିତ୍ୟାନ୍ତ ଆବଶ୍ୟକ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।